ଥରେ ନଟିଆ ଘରେ ଆସି ଦେଖିଲା ତା ମା ଜ୍ୱରରେ ଶୋଇଛି। ନଟିଆ ସଙ୍ଗେ ସଙ୍ଗେ ଗାଁରେ ଥିବା ବୈଦ୍ୟରାଜଙ୍କ ଘରକୁ ଗଲା ଓ ଯାଇ ବୈଦ୍ୟରାଜକୁ କହିଲା, ବୈଦ୍ୟରାଜ ମୋ ମାଆଙ୍କ ଦେହ ବହୁତ ଖରାପ, ଚାଲନ୍ତୁ ଆମ ଘରକୁ। ବୈଦ୍ୟରାଜ ଆଉ ନଟିଆ ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ତା ମାଆକୁ ଦେଖିବା ପାଇଁ। ମାଆକୁ ଦେଖି ବୈଦ୍ୟରାଜ କହିଲେ, ମାଆକୁ ଗୋଟେ ଭୂତ ମାଡ଼ି ବସିଛି। ନଦୀ ସେପଟେ ଯେ ଲେମ୍ବୁ ଗଛ ଅଛି ସେଥିରୁ 2ଟା ଆଣିଦେଲେ ମାଆ ଜଲ୍ଦି ଭଲ ହେଇଯିବେ। ବୈଦ୍ୟରାଜଙ୍କ କଥା ଶୁଣି ସଙ୍ଗେ ସଙ୍ଗେ ବାହାରିଗଲା ନଟିଆ ନଦୀ ପାଖକୁ ଲେମ୍ବୁ ଆଣିବା ପାଇଁ। ନଦୀରେ ଏତେ ପାଣି, ମୁଁ ଲେମ୍ବୁ କେମିତି ଆଣିବି? ଏତିକି ବେଳେ ଗୋଟେ ଭୂତ ଦେଖାଦେଲା। ନଟିଆ ଭୂତକୁ ଦେଖି କହିଲା, ଏ ଭୂତ ମୋତେ 2ଟା ଲେମ୍ବୁ ଦେଲୁ। ଭୂତ କହିଲା, ଏ ଗଛରୁ ତୋତେ କିଛି ବି ଦେବିନି। ରହରେ ଭୂତ କହି ନଟିଆ ଗୋଟେ ଟେକା ଫିଙ୍ଗିଲା ଭୂତ ଉପରକୁ। ଭୂତ କହିଲା, ଆରେ ମୋତେ ଟେକା ଫିଙ୍ଗୁଛୁ? ଭୂତ ରାଗି ଯାଇ 2ଟା ଲେମ୍ବୁ ନଟିଆ ଉପରୁ ଫିଙ୍ଗିଦେଲା। ନଟିଆ ଏଇଆ ହିଁ ଚାହୁଁଥିଲା। ଲେମ୍ବୁ ନେଇ ନଟିଆ ଘରକୁ ଫେରି ଆସିଲା। ଘରେ ଆସି ନଟିଆ ମାଆକୁ ଲେମ୍ବୁ ଖୋଇଦେଲା। ମାଆ ଭଲ ହେଇଗଲେ।